फ्रेंड्स नमस्कार मुझे स्वागत करुँगी मो यूट्यूब चैनल को। केमती अच्छा भलि अच्छा खुशी अच्छा सेमती भलि था खुशी था सब स्माइल रखु एमती। तो देखु मु बाहरी बाहरी तो देखु आम बाहरी सारीचु एवं जीव मंदिर ठाकुर को आगे स्मरण कर आग स्वामी ना जय जगन्नाथ जगन्नाथ तले स्वामी जय जगन्नाथ आगे कह शुणी रखिले सेमती कहीकि जीवे। तो आम ए बाहरी सारीचु देखु आगामी मंदिर आसी सारू तापरे मान सहित कथा अच्छी। हाँ तो मुझे सारी मंदिर आसिक सागे सागे पहुँचली रूम में पड़ी सजाड़ सागे सागे पलैली बाहर की। तो आ सजाड़ी पारे तो वीडियो को स्किप न करके आपण मैंने देखु आउ भल इंटरेस्टिंग कथाटे भी अच्छी आपण मैंने शिखु शेयर करूँ लोक मैंने जानतु ये कथा प्राय जानी कि कौन मुझे जानी। तो बो जो कथा कहले तो मु नुआ मुझे जानी पार नी तो आपण मैंने ये वीडियो को शेयर करूँ जहाँफल लोक मैंने देखिए। तो एमती कथा मंदिर पूरा प्रबल गहली है तो सब अलग गाँव आसछंती मंदिर को तो बहुत गहली होता मंदिर बाहर ये करके पलि आसु भोग दे तापर
ଏମିତି ଆଜି ପ୍ରବଳ ଗହଳି ହେଇଛି ତ ଭିତରକୁ ଛାଡ଼ୁନାହାନ୍ତି, ଲମ୍ବା ଲାଇନ୍ ଲାଗିଥିଲା। ତ ଆମେ ଦର୍ଶନ କରିଦେଇକି ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। ଆପଣମାନଙ୍କୁ ଅଲଗା ଟାଇମ୍ ଯେତେବେଳେ ଯିବି ଆମ ଚମ୍ପାରନାଥ ଟେମ୍ପଲ୍ ଆପଣମାନଙ୍କୁ ଦେଖେଇବି। ତ ଏମିତି କଥା ଆଉ ଆଜି ଦିନ ସାରା କେମିତି କ'ଣ ଚାଲିଛି ଆପଣଙ୍କୁ ଦେଖେଇବି ଆଉ। ମୋ ସତ୍ୟବାନ ତ ଆସିନାହାନ୍ତି ଏତେବେଳେ ବି। ହଉ ତ ଦେଖନ୍ତୁ, ମୁଁ ଏବେ ଶାଢ଼ୀ ଚେଞ୍ଜ କରିଦେଇଛି। ମୋର ଗେଟଅପ୍ କେମିତି ହେଇଛି ଦେଖନ୍ତୁ ଆପଣମାନେ। ଆଜି ପୁରା ହଳଦିଆ ହଳଦିଆ। ତ ଏ ଶାଢ଼ୀଟା ଆପଣମାନଙ୍କୁ କାଲି ଦେଖାଉଥିଲି, କେମିତି ହେଇଛି ଆପଣମାନେ କହିବେ। ମୋର ହଳଦିଆ ଶାଢ଼ୀ ପ୍ରବଳ ହେଇଗଲାଣି। ତ ସାବିତ୍ରୀରେ ହଳଦିଆ ଲୁଗା ପିନ୍ଧିବା କଥା, ସେଥିପାଇଁ ହଳଦିଆ ଲୁଗା ପ୍ରକୃତରେ ଆଣା ହେଉଛି। ଘରୁ ଆସିଥିଲା। ଏଇଟା ଅଲଗା କଲର୍ ବି ମୁଁ କହିଥିଲି ହଳଦିଆ ପିନ୍ଧନ୍ତି ସମସ୍ତେ କହିଲେ, ତ ସେଥିପାଇଁ ଆଣିଛି। ଏମିତି କଥା ଆଉ। ଦେଖନ୍ତୁ ମୋ ଝିଅ ନଣ୍ଡୁ ହେଇଯାଇଛି। ଟିକେ ହାଇ କରିଦେଲି। ଦେଖନ୍ତୁ ତାର ସୁନ୍ଦର ସ୍ମାଇଲ୍। ତ ଏମିତି କଥା। ତାକୁ 2 ଦିନ ହେଲା ଇଏ କରିଦିଆ ହେଇଛି। ତ ଏମିତି କଥା। କ୍ୟାମେରା ସାମ୍ନାକୁ ଆସିଲେ ସିଏ ବି ସେମିତି ହୁଏ। ତ ଛୋଟ ପିଲା, ତାକୁ 1.5 ବର୍ଷ ଏଇଠି, ଏଇ 5କୁ 1.5 ବର୍ଷ ହେବ। ବଡ଼ମାନଙ୍କୁ ଏତିକି ଅନୁରୋଧ କି ମୋ ଏଇ ଛୁଆଟିକୁ ଆଶୀର୍ବାଦ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆମ ଚ୍ୟାନେଲକୁ। ତ ବସିଛୁ। ହଁ ଲ। ତ ବସିଛି, ଆସିବାକୁ ଟିକେ ଲେଟ୍ ହେବ। ଆସିଲାଠୁ ଯାହା କରିବି। ଏବେ ଯାଉଛି ଆମର ସେଠି ସେ କ'ଣ ଠାକୁରଙ୍କୁ ଆଗ ମୁଣ୍ଡିଆ ମାରିଦେଇକି ଯାଉଛି ଆସିବି। ସେଠି ଆମ ଠାକୁରଙ୍କ ଠି ତ ମୁଣ୍ଡିଆ ମାରିଦେଇଛି। ନେଲ୍ ପଲିସ୍ କିଛି ଲଗେଇନି। ମେହେନ୍ଦି ଆଣିଥିଲି କରିବି ବୋଲି, ମେହେନ୍ଦି ବି ଆଉ କରିପାରିଲିନି। ତ ଏଠି ଅଳତା ଲଗେଇଦେବି, ନେଲ୍ ପଲିସ୍ ଟିକେ ଲଗେଇଦେବି। ଏମିତି କଥା। ହଁ ଟାଇମ୍ ହେଇଛି 6:30 ହେବ, ହେଇନି। ମନ୍ଦିରରୁ ଆସିସାରିଲୁଣି। ତ ବସିଥିଲି, କହିଲେ ଅଳତା ଯାଉଛି ଲଗେଇଦେବି। ଏଇ ଅଳତାଟା ଫିକା ଆସିଲା, ଦେଖନ୍ତୁ ଫିକା ଆସିଲା, ସେଥିପାଇଁ ଏଇ ଅଳତାଟା ବାହାର କଲି।